କରୋନା ଛଡ଼ାଇ ନେଇଛି ଅନେକଙ୍କ ଜୀବିକା। ଦିନେ ବଲିଉଡ୍ ଓ ଅଲିଉଡ୍ରେ କୋରିଓଗ୍ରାଫି କରୁଥିବା ଗୁରୁ ସାଓଲିଂ ଏବେ ରାସ୍ତା କଡ଼ରେ ଚା ବିକୁଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପିନୁଆ ଗାଁର ଏହି ଯୁବକ ପିଲାଦିନେ ମନସୁନ ସାଓଲିନ୍ଙ୍କଠାରୁ ଡ୍ୟାନ୍ସ ଶିଖିବା ପାଇଁ ଗୁଜୁରାଟ ଯାଇଥିଲେ। ବାପାଙ୍କ ପରଲୋକ ପରେ ଅର୍ଥ ଅଭାବରୁ ଜଣେ ଡ୍ୟାନ୍ସ ଶିକ୍ଷକଙ୍କ ଘରେ ସେ କାମ କରି ନାଚ ଶିଖୁଥିଲେ। ତାପରେ ଓଲିଉଡ୍ ଓ ବଲିଉଡ୍ରେ ପାଦ ଥାପିଥିଲେ ଗୁରୁ। ଅଲିଉଡ୍ରେ ଜଗା ହାତରେ ପଘା, ବିନ୍ଦାସ, ସୁନ୍ଦରଗଡ଼ର ସଲମାନ ଖାନ ଆଦି ଫିଲ୍ମରେ ମୁଖ୍ୟ କୋରିଓଗ୍ରାଫରଙ୍କୁ ସହଯୋଗ କରିଥିବା ବେଳେ ବଲିଉଡ୍ ଫିଲ୍ମ ବଦଲାପୁର କମାଣ୍ଡର 2ରେ ମଧ୍ୟ ସେ କାମ କରିଛନ୍ତି। ତେବେ ବହୁ କଷ୍ଟରେ ବଲିଉଡ୍ ଜଗତରେ ଗୁରୁ ନିଜର କ୍ୟାରିୟର ଗଢ଼ୁଥିବା ବେଳେ କରୋନା ମହାମାରୀ ଯୋଗୁଁ ସବୁକିଛି ଛାରଖାର ହୋଇଯାଇଥିଲା। ବମ୍ବେରେ ୟଶରାଜ ବ୍ୟାନରରେ ଏକ ଫିଲ୍ମର ସୁଟିଂ ସମୟରେ ଲକଡାଉନ୍ ହେବାରୁ ସେ ଘରକୁ ଚାଲିଆସିଲେ, କିନ୍ତୁ ପାଖରେ ଟଙ୍କା ନଥିବାରୁ ବାଧ୍ୟ ହୋଇ 5 ମାସ ତଳେ ଗୁରୁ ଚା ଦୋକାନ ଖଣ୍ଡିଏ ଖୋଲିଛନ୍ତି। ଦିନକୁ 200ରୁ 300 ରୋଜଗାର କରୁଛନ୍ତି। ଘରେ ମା, ପତ୍ନୀ ଓ 2 ପୁଅଙ୍କୁ ନେଇ ସଂସାର ଚଳାଇବା ଗୁରୁ ସାଓଲିଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲେ ବି ସେ ପରିବାର ପୋଷଣ ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଏଭଳି ବିପତ୍ତି ସମୟରେ ତାଙ୍କ ପରିବାରକୁ ସରକାର କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ତାଙ୍କ ମା ଅନୁରୋଧ କରିଛନ୍ତି। କ'ଣ ହେବେ ଆପଣ ଗୁରୁଙ୍କର? ମୁଁ ମା ହେବି ଗୁରୁଙ୍କର। ହଁ, କ'ଣ କହିବେ? ଗୁରୁଙ୍କର ମା ହେବି, ବହୁତ ଅକର୍ତ୍ତବ୍ୟ ଚାଲି ମୋ ପୁଅ ବହୁତ କଳାକାର ହେବା ପାଇଁ ମିଳିକିରି ଆଶା ରଖି କଷ୍ଟରେ ବଞ୍ଚି ଯାଇ କଳାକାର ପାଇଁ ଯାଇଥିଲା। ଏବେ କଳାକାର ହେବା ପାଇଁ ବହୁତ ହିରୋ ହିରୋଇନ୍ ଥିଲେ, ଡ୍ୟାନ୍ସ ଶିଖେଇକିରି ଯାଇ ଆଗକୁ ଯାଇଥିଲା। ଏବେ 4-6 ମାସ ହେଲା ବହୁତ କଦର୍ଯ୍ୟରେ ଚଳୁଛୁ, ଆମର ପରିବାର ଚଳିବା ପାଇଁ ବହୁତ ଅକର୍ତ୍ତବ୍ୟ ହୋଇଗଲା ଓ ଶେଷରେ ଆହୁରି ଜୋରଦାରରେ ଚାହା ବିକିବା ପାଇଁ କର୍ତ୍ତବ୍ୟ କଲା। କ'ଣ କରିବି ଆଉ, ସରକାରଠୁ କ'ଣ ସାହାଯ୍ୟ ମାଗିବା ପାଇଁ ଆମେ ଅନୁରୋଧ କରୁଛି। କିଛି ହେଲେ ପଇସା କି ସରକାର ସାହାଯ୍ୟ କିଛି ଏମିତିକି ମିଳିନାହିଁ, ଆମେ ବହୁତ ଅକର୍ତ୍ତବ୍ୟରେ ଚଳୁଛୁ। କ'ଣ କହିବେ, ସରକାର ସହାୟତା ଆପଣ ପାଇବା ପାଇଁ ଚାହୁଁଛନ୍ତି? ହଁ, ସରକାର ସାହାଯ୍ୟ ଆମେ କିସ ପାଇବା ପାଇଁ ଅନୁରୋଧ କରୁଛି। ପି ନୂଆ ଗାଁ ଗ୍ରାମବାସୀମାନେ ମଧ୍ୟ ଏନେଇ ସମାନ ମତ ଦେଇଛନ୍ତି। ପରିବାର ପ୍ରତିପୋଷଣ ପାଇଁ ସେ ଗୋଟେ ଚା ଦୋକାନଟି କରିଛି, ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳେ ତାହେଲେ ସିଏ ଆଗକୁ ଟିକେ ବଢ଼ିପାରିବ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।